उठी पड़ ठीक है उठी पड़ बसा बसा हाँ बसा बस गाँव है कह ଆମର ଗୋଟେ ବୋଲି ପାଇକିନା ମୁଁ ୟାକୁ କହିଲି ଯୁଗୁନି ଖାଇ ମତେ କହୁଛି ବାଇରକୁ ଝାଡ଼ା ଯା ବୋଲି ମୁଁ କହିଲି ନା ମୁଁ କଣ ପାଇଯିବି ଏଇ କଥା କହୁଛି ସେ ଦଉଛି ଘର ଭଡ଼ା ମୁଁ ବି ଦଉଛି ଘର ଭଡ଼ା ମୁଁ କାହିଁକି ବାହାରକୁ ଯିବି ତୁମେ ମାନେ କେହି ମନ ଦୁଃଖ କର ନାହିଁ ତୁମ ପାଇଁ ମୁଁ ଗୋଟେ ବଢିଆ ପ୍ଲାନ୍ ଜୁଟେଇ ତୁ ପାଇକିନାକୁ ଝାଡ଼ା ଯିବୁ ଆଉ ତୁ ଗୋଟେ ଡିବା ନବୁ ଆଉ ମୁଁ ଯାହା କହୁଛି ଶୁଣୁଛୁ ତ ଆଉ ସେଇ ଡିବାରେ ତୁ ଝାଡ଼ା ଫେରିବୁ ଓକେ ସାର୍ ମୁଁ ସେ ଡିବାରେ ପାଣି ଝାଡ଼ା ଫେରିବି ତୁମେ ମାନେ କେହି ଝଗଡ଼ା କରିବା ଦରକାର ନାହିଁ ମୁଁ ନିଜେ ଠାକୁର ପାଖରେ ପ୍ରାର୍ଥନା କରିବି ଆଉ ସବୁବେଳେ ଭଲ ଚିନ୍ତା କରିବି ଟିକେ ଟିକେ ପାଣି ଝାଡ଼ା ହେଉଛି ବୋଲି ତୁମେ ଝଗଡ଼ା କରିବ ଟିକେ ହେଲେ ବି ମୋ କଥାକୁ ଯେମିତି ଭୁଲି ନଯିବ ଯଦି ନ କଲୁ ତାହେଲେ ମୁଁ ଗାଣ୍ଡି ଚଳା କେସ୍ କରିବି ବାଡ଼ି ବସ ଆସିଗଲୁ ନା ହଁ ଯୁଗରେ ଖେଳି ଆସିଗଲେ କଣ ହେଲା ବାଡ଼ି ପୁରା ଡିବା ନେଇ ଝାଡ଼ା ପୁରି ବସୁ